बाहरी परिवार प्रतिपोषण चिंता बाहरी सूरज बापा पैसा पठे थांते आउ घरे थिबा गर्भवती झीर उठी थांता मेडिकल खर्च किंतु दैवर निर्देश थिला किछि उल्टा सूरत गस्त होइगला जीवनर शेष यात्रा आमे कहुचु गंजाम पोलसरा माधवपृष्टि साहिर प्रफुल्ल साहूंक कथा परिवारर बोझ ओ गर्भवती झीर मेडिकल खर्च पई दादन खटिबाकु ट्रेन रे सूरत बाहरथिले प्रफुल्ल बालुगां स्टेशन रे किंतु घटिला अघटन चढ़ुवा बेले पड़गले ट्रेन चका तले आउ हर बसिले गोटे हाथ हाथ कटिजा पर प्रफुल्ल को तुरंत 108 ब्रह्मपुर मेडिकल को निजाऊ बेले रास्त प्रफुल्ल आखि बुझी मृतदेह घर को पहुंचा पर पांच प्राणी कुटुंबर एवं कांदब बाली पड़ी ଯାଉଥିଲେ ଦାଦନ ଖଟିବା ପାଇଁ ସେଠି ଖୋର୍ଦ୍ଧାରୁ ବାଲୁଗାଁ ଷ୍ଟେସନ ଯିବା ରାସ୍ତାରେ ପୁଣି ସେଠି ତାଙ୍କେ ସିଟ୍ ଚେଞ୍ଜ ଥିଲା ବୋଲି ଟିଟିଆଇ ସିଟ୍ ଚେଞ୍ଜ କରିବାକୁ କହିଲା ତାଙ୍କେ ସେଠୁ ଯିବା ରାସ୍ତାରେ ଟ୍ରେନ୍ ଛାଡ଼ିଦେଲା ଛାଡ଼ିଦେବାରୁ ଟ୍ରେନ୍ରୁ ତାଙ୍କ ପାଦ ଖସିକି ତାଙ୍କ ମୃତ୍ୟୁ ହୋଇଗଲା ପୁଣି ସେ ମୋ ପାଇଁ ହିଁ ଯାଇଥିଲେ ଯେ ମୋର ବହୁତ କିଛି ଅସୁବିଧା ଅଛି ଏବେ ମୋର ଡେଲିଭରି ଟାଇମ୍ ହେଲାଣି ସେଥିପାଇଁ ସେ ଯାଇଥିଲେ ମୋ ପାଇଁକା କିନ୍ତୁ ତାଙ୍କେ ଏବେ ନାହାନ୍ତି ଆଉ ମୁଁ ଏତେ କିଛି ସହାୟତା କରନ୍ତୁ ଯାଇଥିଲେ ଦାଦନ କଟିବାକୁ ଝିଅର ଅସୁବିଧା ନ ଯୋଗୁରେ ପଠେଇଲି ବାଟରେ ତାଙ୍କ ଦେଇ ଦୁର୍ଘଟଣା ହେଲା ମୁଁ କେମିତି ପରିବାର ଧରି ଚଳିବି ମୋର ଛୋଟ ଛୋଟ ପିଲାମାନେ ସବୁ କିଛି ଜାଣିନାହାନ୍ତି ଘରର ଏକମାତ୍ର ରୋଜଗାରିଆ ଥିଲେ ପ୍ରଫୁଲ୍ଲ ତାଙ୍କ ଅବର୍ତ୍ତମାନରେ ସାରା ପରିବାରର ଭାଗ୍ୟ ଭବିଷ୍ୟତରେ ଆଶଙ୍କାର କଳାବାଦଲ ଘଟି ଆସିଛି ପ୍ରଫୁଲ୍ଲଙ୍କ ପରିବାରକୁ ସରକାରୀ ସହାୟତା ପାଇଁ ଗାଁ ଲୋକେ ଅନୁରୋଧ କରିଛନ୍ତି ଛତ୍ରପୁରରୁ ଆଲୋକ ପୋଡ଼ଙ୍କ ରିପୋର୍ଟ ଓଡ଼ିଶା ରିପୋର୍ଟର